ଅସୁବିଧା ଆଜ୍ଞା ଏଇଟା ହେଉଛି କି ଆମେ ଆମର ଏଇ ଏରିଆରେ ଲାଇଟ୍ ତ ଫାଷ୍ଟ ଜଲବାନି ଷ୍ଟ୍ରିଟ୍ ଲାଇଟ୍ ଆମେ ବାରମ୍ବାର କମ୍ପ୍ଲେନ୍ ଦେଲୁ ନ ଇଓକୁ କାଉନସିଲରଙ୍କୁ ବି କୁହାଗଲାନ ପ୍ଲସ୍ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ନବକିଶୋର ଦାସ ତାଙ୍କୁ ବି କୁହାହେଇଥିଲା ତାପରେ ମୁଁ ଟ୍ୱିଟ୍ ବି କରିଥିଲି ଏଇ ମ୍ୟାଟର୍ରେ ନେଇକରି କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ସଲ୍ୟୁସନ୍ ନାହିଁ ହେଇ ବାରମ୍ବାର ମୁଁ ନିଜେ ମ୍ୟୁନିସିପାଲ ଅଫିସ୍କେ ଯାଉଛେଁ ଭେଟୁଛେଁ କହୁଛେଁ କିନ୍ତୁ ସେମାନେ କହୁଛନ୍ତି ଯେ ଏଇଟା ପ୍ରାଇଭେଟେସନ୍ ହେଇଛେ ସେମାନଙ୍କ ପାଖରେ ଲାଇଟ୍ ନାଇଁନ ଇଲେକ୍ଟ୍ରିକ୍ ତାର ନାଇଁ ସେଥିଲାଗି ହେଇପାରବାର ନାହିଁ ମେନ୍ ଅସୁବିଧା ହେଉଛି ତାପରେ ଆଉ କ'ଣ ହେଉଛେ ଏଇ ଜାଗାରେ ଆମର ହେଭି ଭେହିକଲ୍ ବହୁତ ଯାଉଛେ ଶିଶୁ ମନ୍ଦିର ଅଛେ ଜେଡ଼ିଏସ୍ ହସ୍ପିଟାଲ ଅଛେ ଆକ୍ଟିଭିଟି ସେଣ୍ଟର ଅଛେ ଭାରତ ଗ୍ୟାସ୍ ଅଛେ ବା ସ୍ୱାସ୍ଥ୍ୟମନ୍ଦିର ଘର ବି ଅଛେ ସେଥିଲାଗି ଏଇ ଜାଗାରେ ବେଶୀ ହେଭି ଭେହିକଲ୍ ଗଲେ ଆମକୁ ଅସୁବିଧା ହେଉଛି ଛୁଆମାନେ ଆସୁଛନ୍ତି ଯାଉଛନ୍ ସେଇଟା ଗୋଟେ ମେନ୍ ଅସୁବିଧା ତାପରେ ଆଉ ଗୋଟେ କ'ଣ ହେଲା ନାଇଁ ନର୍ଦ୍ଦମା ସଫା ନାଇଁ ହେବାର ମଶା ପ୍ରାଦୁର୍ଭାବ ବଢ଼ି ଯାଉଛନ୍ ତାହେଲେ କିଛି ମାନେ ଅଭିଯୋଗ କଲେ ବି କିଏ ଶୁଣବାର ନାହିଁ ଆମେ ବାରମ୍ବାର ଯାଇକରି କହୁଛୁ କିନ୍ତୁ କିଛି ସଲ୍ୟୁସନ୍ ନାଇଁ ହେବା ଏଇଟା ଗୋଟେ ଆମର ରିକ୍ୱେଷ୍ଟ ହେ କି ପ୍ରଶାସନ କି ଏଇଟା ଜଲ୍ଦି ସେ ଜଲ୍ଦି କିଛି ଗୋଟେ ତାର ସଲ୍ୟୁସନ୍ କରାଯାଉ ଯେତିକି ଆମେ ମାନେ ଫାଇଦା ଆମକୁ ମିଳିବା ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ହୋ ରହା ହେ ହମ ଲୋକ ଡେଢ଼ ମହିନା ସେ ହମାରା ଏରିଆ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଚାଲ୍ ରହା ଠିକ୍ ହେ ତ ହମ ଲୋକ ବହୁତ କମ୍ପ୍ଲେନ୍ ବଗେରା କର ଚୁକେ ହେ ସବ କୁଛ ଲେକିନ କୋଇ ଇସକେ ଉପର ଆକ୍ସନ ନାଇଁ ଲିଆ ଜା ରହା ହେ ମ୍ୟୁନିସିପାଲିଟି ମେ ଦୋ ବାର ଲିଖିତ କମ୍ପ୍ଲେନ୍ ଦିଆ ଗିଆ ହେ ଫିର ଭି ଓ ଲୋକ କୁଛ ଆକ୍ସନ ନାଇଁ ଲେ ରହେ ହେ ଷ୍ଟ୍ରାଇକ୍ ପେ ହେ ଲେବର ଷ୍ଟ୍ରାଇକ୍ ପେ ହେ ये वगैरह बोलते हैं लेकिन इतना बड़ा अगर डिस्ट्रिक्ट है ये आपका मिनिस्टर का गली भी है यहीं पे उनका घर भी है आगे फिर भी कुछ एक्शन नहीं लिया जा रहा है यही हम लोग का प्रॉब्लम है छोटा छोटा बच्चा है नाइट में इधर हैवी व्हीकल चलता है कहीं भी कुछ गाड़ी वगैरह आ सकता है एक्सीडेंट वगैरह हो सकता है बच्चे लोग का एक भी लाइट नहीं जल रहा है आप देख भी सकते हैं कितना अंधेरा है वगैरह है डिमांड यही है लाइट वगैरह सही करना चाहिए जितना जल्दी हो सके और आपका रोड भी कई दिन से हो गया ये पानी वाले जो खोल के रखे हैं पाइप वो भी मिट्टी डाल के छोड़े हुए हैं वो भी ऐसे ही पड़ा हुआ है वो भी डस्ट उठता है पूरा घर डस्ट से भरता है इसका सब यही सब प्रॉब्लम है ये कोई सुनता नहीं है हम लोग बोल बोल के थक गए ଆଲ ଭି ଆଇ ପି ମାର୍ବଲ ସାମ୍ନା ରୋଡ଼ଟା ବିଲକୁଲ ତାର ମାନେ ଲାଇଟ୍ ନାଇଁ ଚାଲବାର ନାଲି କେବେ ବି ଦୁଇ ବର୍ଷ ବି ଥରେ ସଫା ହେଉଛି କି ଯାଇଛି ଲାଇଟ୍ର ତ ନାଁ ନିନ ତୁମେ ନିଜେ ଦେଖିପକ ଆଉ କାଣା କହିମି ଏଇଟା ସଫାସୁଫି କରବ ଆମେ ଭୋଟ ଦେଉଛୁ ତୁମକୁ କାହିଁଥି ଲାଗିଛି କି ଯାଇଛି ଆଉ ବିଲକୁଲ ଆମେ ଭୋଟ ହିଁ ନେଇ ଦେଉ।